ଅବରଘୁପତି ପଦ ପଙ୍କରୁ ଅହିୟ ଧରି ପାଇ ପ୍ରସାଦ କରହୁଁ ଯୁଗଲ ମୁନି ବର୍ଜ କର ମିଲନ ଶୁଭଗ ସମ୍ବାଦ। ମୁଁ ବର୍ତ୍ତମାନ ହୃଦୟରେ ରଘୁନାଥଙ୍କର ଚରଣ କମଳ ଧାରଣ କରି ଏବଂ ତାହାଙ୍କର ପ୍ରସାଦ ଲାଭ କରି ଦୁଇ ମୁନି ଅର୍ଥାତ୍ ଯାଜ୍ଞବଲ୍କ୍ୟ ଓ ଭରଦ୍ୱାଜଙ୍କ ମିଳନର ସୁନ୍ଦର ସମ୍ବାଦ ବର୍ଣ୍ଣନା କରୁଛି। ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି ବା ବର୍ଣ୍ଣନା କରୁଛନ୍ତି ଯାଜ୍ଞବଲ୍କ୍ୟ ଋଷି ଏବଂ ଭରଦ୍ୱାଜଙ୍କ ଦୁଇ ଋଷିଙ୍କର ମହାମୁନିଙ୍କର ମିଳନର ସମ୍ବାଦ ଗୁଡ଼ିକ ବର୍ଣ୍ଣନା କରୁଛି। ଆପଣ ଶୁଣନ୍ତୁ। ଭରଦ୍ୱାଜ ମୁନି ବସହିଁ ପ୍ରୟାଗା ତିନୋଇ ରାମ ପଦ ଅତି ଅନୁରାଗା ତାପସ ସମଦମ ଦୟା ନିଧାନା ପରମାରଥ ପଥ ପରମ ସୁଜାନା। ଭରଦ୍ୱାଜ ମୁନି ପ୍ରୟାଗରେ ରହୁଥାନ୍ତି। ଶ୍ରୀରାମଙ୍କ ଚରଣରେ ତାଙ୍କର ଅତ୍ୟନ୍ତ ପ୍ରେମ ଥାଏ। ସେ ଥିଲେ ତପସ୍ୱୀ, ନିଗୃହ ଚିତ୍ତ, ଜିତେନ୍ଦ୍ରିୟ, ଦୟାର ନିଧାନ ଏବଂ ପରମାର୍ଥ ମାର୍ଗରେ ଅତ୍ୟନ୍ତ ନିପୁଣ। ମାଘ ମକର ଗତ ରବି ଜବ ହୋଇ ତୀରଥ ପତଇଆଓ ସବ କୋଇ ଦେୟ ଦନୁଜ କିଙ୍କର ନର ଶ୍ରେଣୀ ସାଦର ମଜଇସ କଲ ତ୍ରିବେଣୀ। ମାଘ ମାସରେ ସୂର୍ଯ୍ୟ ମକର ରାଶିକୁ ଗଲେ ବହୁ ଲୋକ ତୀର୍ଥରାଜ ପ୍ରୟାଗକୁ ଆସନ୍ତି। ଦେବତା, ଦୈତ୍ୟ, କିନ୍ନର ଓ ମନୁଷ୍ୟ ସମସ୍ତେ ଆଦର ପୂର୍ବକ ତ୍ରିବେଣୀରେ ସ୍ନାନ କରନ୍ତି। ମାଘ ମାସରେ ସୂର୍ଯ୍ୟ ଯେତେବେଳେ ମକର ସଂକ୍ରାନ୍ତି ଯେଉଁ ଆସେ, ସୂର୍ଯ୍ୟ ମକର ରାଶିକୁ ଗଲେ ବହୁ ଲୋକ ତୀର୍ଥ ଭ୍ରମଣରେ ଆସନ୍ତି। କିଏ କିଏ ଆସନ୍ତି? ପ୍ରୟାଗରାଜକୁ ଆସନ୍ତି, ଦେବତା ଆସନ୍ତି, ଦୈତ୍ୟ ବି ଆସନ୍ତି, କିନ୍ନର ଆସନ୍ତି, ମନୁଷ୍ୟ ଆସନ୍ତି। ସମସ୍ତେ ଆଦର ପୂର୍ବକ ତ୍ରିବେଣୀରେ ସ୍ନାନ କରିବା ପାଇଁ ଆସନ୍ତି। ପୂଜଇ ମାଧବ ପଦ ଜଲଯାତା ପରଶୀ ଅକ୍ଷୟ ବଟୁ ହରସ ହିଁ ଗାତା। ଭରଦ୍ୱାଜ ଆଶ୍ରମ ଅତି ପାବନ ପରମ ରମ୍ୟ ମୁନି ବରମନ ଭବନ। ସେଠାରେ ସେମାନେ ବେଣୀ ମାଧବଙ୍କର, ଆପଣ ଯିଏ ପ୍ରୟାଗରାଜ ଯାଇଥିବେ ସେଠି ବେଣୀ ମାଧବ ଅଛନ୍ତି, ବେଣୀ ମାଧବଙ୍କର ପାଦ ପୂଜା କରନ୍ତି ଏବଂ ଅକ୍ଷୟ ବଟକୁ ସ୍ପର୍ଶ କରି ସେମାନଙ୍କର ଶରୀର ସ୍ପର୍ଶ କରି ସେମାନଙ୍କର ଶରୀର ପୁଲକିତ ହୋଇଯାଏ। ଯେତେବେଳେ ଅକ୍ଷୟ ବଟ ଅଛି ତାଙ୍କୁ ସ୍ପର୍ଶ କରନ୍ତି, ଯେଉଁମାନେ ସ୍ପର୍ଶ କରନ୍ତି ସେମାନଙ୍କର ଶରୀର ପୁଲକିତ ହୋଇଯାଏ। ଭରଦ୍ୱାଜଙ୍କର ଆଶ୍ରମଟି ଅତ୍ୟନ୍ତ ପବିତ୍ର। ସେହି ଜାଗାରେ ଭରଦ୍ୱାଜଙ୍କର ଆଶ୍ରମଟି ଅତ୍ୟନ୍ତ ପବିତ୍ର, ପରମ ରମଣୀୟ ହୋଇଥାଏ। ସେହି ଆଶ୍ରମ ଶ୍ରେଷ୍ଠ ମୁନିମାନଙ୍କ ମନକୁ ମଧ୍ୟ ଆନନ୍ଦିତ କରେ। ସେହି ପ୍ରୟାଗରାଜରେ ଭରଦ୍ୱାଜଙ୍କର ଆଶ୍ରମ ଅଛି, ବେଣୀ ମାଧବ ଅଛନ୍ତି, ଅକ୍ଷୟ ବଟ ଅଛି। ସମସ୍ତେ ସେଠି ଯାଇକି ଦର୍ଶନ କରନ୍ତି। ସମସ୍ତ ମୁନିମାନଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାଏ ସେହି ଭରଦ୍ୱାଜଙ୍କର ଆଶ୍ରମ। ତା ହୋଇ ମୁନି ଋଷୟ ସମାଜା ଯାହିଁ ଯେ ମଜନ ତୀରଥ ରାଜା ମଜଇ ପ୍ରାତ ସಮೇତ ଉତ୍ସାହା କହଇ ପରଶ ପର ହରିଗୁଣ ଗାହା। ତୀର୍ଥରାଜ ପ୍ରୟାଗରେ ସ୍ନାନ ନିମନ୍ତେ ଆସୁଥିବା ମୁନି ଋଷିମାନେ ଭରଦ୍ୱାଜଙ୍କର ସେହି ଆଶ୍ରମରେ ଆସି ରହନ୍ତି। ପ୍ରାତଃକାଳରେ ସମସ୍ତେ ଉତ୍ସାହପୂର୍ବକ ସ୍ନାନ କରି ସେଠାରେ ପରସ୍ପର ଭଗବାନଙ୍କର ଗୁଣାବଳୀ ଚର୍ଚ୍ଚା କରିଥାନ୍ତି। ବ୍ରହ୍ମ ନିରୂପଣ ଧର୍ମ ବିଧିବର ହିଁ ବ୍ରହ୍ମ ନିରୂପଣ ଧର୍ମ ବିଧିବର ନହିଁ ତତ୍ତ୍ୱ ବିଭାଗ କହିଁ ଭଗତି ଭଗବନ୍ତ କେ ସଂଯୁତ ଜ୍ଞାନ ବିଭାଗ। ସେମାନେ ବ୍ରହ୍ମ ନିରୂପଣ, ଧର୍ମର ବିଧାନ ଓ ତତ୍ତ୍ୱର ବିଭାଗ ସମ୍ବନ୍ଧରେ ଆଲୋଚନା କରିଥାନ୍ତି ତଥା ଜ୍ଞାନ ବୈରାଗ୍ୟ ଯୁକ୍ତ ଭଗବତ ଭକ୍ତି କଥା ଚର୍ଚ୍ଚା କରିଥାନ୍ତି। ଯେଉଁ ମୁନି ଋଷିମାନେ ସେଠି ଥାନ୍ତି ଏହିଭଳି ବିଷୟରେ ସେମାନେ ସେଠି ଚର୍ଚ୍ଚା କରିଥାନ୍ତି।
ଏହି ପ୍ରକାର ଭରି ମାଘ ନ ଆଇ ପୁନି ସବ ନିଜ ନିଜ ଆଶ୍ରମ ଯାହିଁ ପ୍ରତି ସମ୍ବଦ ଅତି ହୋଇ ଅନଦା ମକର ମଜି ଗୋ ନହି ମୁନି ବୃନ୍ଦା। ଏହିପରି ଭାବରେ ମାଘ ମାସ ସାରା ସ୍ନାନ କରି ଶେଷରେ ସେମାନେ ନିଜ ନିଜର ଆଶ୍ରମକୁ ଫେରି ଯାଆନ୍ତି। ପ୍ରତ୍ୟେକ ବର୍ଷ ଏହିପରି ଭାବରେ ବଡ଼ ଆନନ୍ଦ ହୁଏ। ମକର ସ୍ନାନ କରି ମୁନିମାନେ ଲେଉଟି ଯାଆନ୍ତି ନିଜ ନିଜ ଆଶ୍ରମକୁ। ଏକ ବାର ଭରି ମକର ନହାଏ ସବ ମୁନିଷ ଆଶ୍ରମ ସିଧା ଆଶ୍ରମନ ସିଧାଏ ଜଗବଳିକ ମୁନି ପରମ ବିବେକା ଭରଦ୍ୱାଜ ରାଖେ ପଦ ଟିକେ। ଏଇଠୁ ସମାପ୍ତ କରିବା। ଥରେ ମକର ମାସ ସାରା ସ୍ନାନ କରିବା ପରେ ମୁନୀଶ୍ୱରମାନେ ନିଜ ନିଜ ଆଶ୍ରମକୁ ଫେରିଗଲେ, କିନ୍ତୁ ଭରଦ୍ୱାଜ ମୁନି ପରମ ଜ୍ଞାନୀ ଯାଜ୍ଞବଲ୍କ୍ୟଙ୍କ ପାଦ ଧରି ତାଙ୍କୁ ଆଶ୍ରମରେ ଅଟକାଇକି ରଖିଲେ। ସମସ୍ତେ ଏ ଯେଉଁ ମାଘ ମାସ ଆସେ, ମକର ସଂକ୍ରାନ୍ତି ଆସେ, ମକର ସଂକ୍ରାନ୍ତି ପରେ ସମସ୍ତେ ପ୍ରୟାଗରାଜକୁ ଯାଆନ୍ତି, ତୀର୍ଥରେ ସ୍ନାନ କରନ୍ତି, ଭଗବାନଙ୍କର ଗୁଣାବଳୀ ଗାନ କରନ୍ତି, ପରସ୍ପର ମଧ୍ୟରେ ଆଲୋଚନା କରନ୍ତି। ସେହି ସମୟରେ ଯାଜ୍ଞବଲ୍କ୍ୟ ଋଷି ମଧ୍ୟ ଭରଦ୍ୱାଜ ଆଶ୍ରମକୁ ଯାଇଥିଲେ। ସମସ୍ତେ ସ୍ନାନ ଯାହା କିଛି ଥିଲା ସବୁ ତୀର୍ଥ ସ୍ନାନ ହେକା କରିଲା ପରେ କିଛି ଧର୍ମ ପୁଣ୍ୟଫଳ ଅର୍ଜନ କରିସାରି ନିଜ ନିଜର ଆଶ୍ରମକୁ ଫେରିଗଲେ, କିନ୍ତୁ ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟ ଋଷିଙ୍କୁ ସେହି ଜାଗାରେ ତାଙ୍କର ପାଦ ଧରିକି ତାଙ୍କୁ ଅଟକେଇକି ରଖିଲେ। ସାଦରେ ଚରଣ ସରୋଜ ପଖାରେ ଅତି ପୁନିତ ଆସନ ବୈଠାରେ କରି ପୂଜା ମୁନି ସୁଜସୁ ବଖାନି ବୋଲେ ଅତି ପୁନିତ ମୃଦୁବାନୀ ନାଥ ଏକ ସଂସୁ ବଡ଼ ମୋରେ କରଗତ ଦେବତତ୍ତ୍ୱ ସବୁ ତୋରେ କହତ ସୋମଇ ଲାଗତ ଭୟ ଲାଜା ଯୋ ନ କହୁଁ ବଡ଼ ହୋଇ କାଜା। ଆଦର ପୂର୍ବକ ତାଙ୍କର ପାଦପଦ୍ମ ଧୋଇ ଦେଇ ସେ ତାଙ୍କୁ ପବିତ୍ର ଆସନରେ ବସାଇଲେ। ଯାଜ୍ଞବଲ୍କ୍ୟଙ୍କୁ ପୂଜା କରି ତାଙ୍କର ଯଶଗାନ କରି ଅତ୍ୟନ୍ତ ପବିତ୍ର ଓ କୋମଳ ଭାବରେ ସେ କହିଲେ, ହେ ନାଥ, ମୋର ମନରେ ଗୋଟିଏ ବଡ଼ ସନ୍ଦେହ ରହିଯାଇଛି। ଆପଣ ବେଦ ତତ୍ତ୍ୱ କରଗତ କରିସାରିଛନ୍ତି, ତେଣୁ ଆପଣ ମୋର ସନ୍ଦେହ ନିବାରଣ କରିପାରିବେ, କିନ୍ତୁ ଏହି ସନ୍ଦେହଟି ପ୍ରକାଶ କରିବାକୁ ମୋତେ ଭୟ ଲାଗୁଛି, ଲଜ୍ଜା ବି ଲାଗୁଛି। ମୋ କଥା ଶୁଣି ଆପଣ କାଳେ ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ବସିଛି ବୋଲି ଭାବିଦେବେ, ସେଥିପାଇଁ ମୋତେ ଭୟ ଲାଗୁଛି ଏବଂ ଏତେ ବୟସ ହୋଇଯିବା ପରେ ବି ମୋର ଜ୍ଞାନ ହେଲା ନାହିଁ, ଲଜ୍ଜା ଲାଗୁଛି। ତଥାପି ଯଦି ମନ କଥା ପ୍ରକାଶ ନ କରେ ତେବେ ବଡ଼ କ୍ଷତି ହେବ, କାରଣ ମୁଁ ଅଜ୍ଞାନ ହୋଇ ରହିଯିବି। ଆଜି ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟଙ୍କୁ ନିଜର ମନ ଭିତରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ଯାଜ୍ଞବଲ୍କ୍ୟଙ୍କ ପାଖରେ ଏହି କଥା ଗୁଡ଼ିକୁ ଉପସ୍ଥାପନ କରୁଛନ୍ତି। କାଲିକୁ ପଢ଼ିବା। ଭିଡ଼ିଓଟିକୁ ନୂଆ କରିକି ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଜୟ ସୀତାରାମ।